ସସ୍ମିତା ଦାସ ଉପାଧ୍ୟକ୍ଷା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 73ତମ ଜନ୍ମଦିବସରେ ତାଙ୍କୁ ଦୀର୍ଘାୟୁ କରିବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ସୋର ମ୍ୟୁନିସିପାଲିଟିରେ ହସ୍ପିଟାଲରେ ଫଳ ବଣ୍ଟନ, କାଲି ବାହାନଗାରେ ବି ହେବ। ଏହି କାର୍ଯ୍ୟକ୍ରମ 15 ଦିନ ଧରି ଲାଗି ରହିବ। ଏକ ପକ୍ଷରେ ଏହି କାର୍ଯ୍ୟକ୍ରମ ହେବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ଆଜି ସୋର ପୌରପାଳିକା ତରଫରୁ, ନଗର ବିଜେପି ତରଫରୁ ଆଜି ସୋର ହସ୍ପିଟାଲରେ ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆମର କାମନା ରହୁଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 73ତମ ପଦାର୍ପଣ କରିଛନ୍ତି ବୟସରେ, ଏବଂ ଏହା ଆମର ସମସ୍ତଙ୍କର କାମନା ରହୁଛି। ସେ ନିରୋଗ ଏବଂ ଦୀର୍ଘ ଜୀବନଯାପନ କରନ୍ତୁ, ଏବଂ ତାଙ୍କର ଯେଉଁ ସେବା, ଭାରତବର୍ଷ ପାଇଁ ଯେଉଁ ସେବା ନିରନ୍ତର ଭାବେ ଯୋଗାଇ ଚାଲନ୍ତୁ, ଏ ଆମର ଆଜି କାମନା। ଏବଂ ମହାପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା, ମୋଦିଜୀଙ୍କୁ ଆହୁରି ଶକ୍ତି ପ୍ରଦାନ କରନ୍ତୁ ଯେ ଭାରତବର୍ଷକୁ ସେବା କରିବାର, ପୁଣି ଭାରତବର୍ଷକୁ ଯଶସ୍ୱୀ କରିବାର ସେ ଆଗେଇ ଆସନ୍ତୁ। ରାକେଶ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଏବଂ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ଉପସଭାପତି। ଆଜ୍ଞା ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଭାରତକୁ ଉନ୍ନତିର ଶିଖର ସୋପାନରେ ପହଞ୍ଚାଇବାର ଚେଷ୍ଟା ରଖିଛନ୍ତି। ସ୍ୱାଧୀନତାର ଅମୃତ କାଳରେ ଭାରତ ଆଜି ଚନ୍ଦ୍ରପୃଷ୍ଠରେ ପ୍ରଥମ ରାଷ୍ଟ୍ର ହିସାବରେ ସାଉଥ୍ ପୋଲରେ ପାଦ ଦେଇଛି, ଏବଂ G20 ଯେଉଁ ସଫଳତାର ସହ ପୂର୍ଣ୍ଣ ହେଲା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛନ୍ତି। ତାଙ୍କର 73ତମ ଜନ୍ମଦିନର ଅବସରରେ ତାଙ୍କ 17 ତାରିଖରୁ October 2 15 ଦିନ ଧରି ଭାରତୀୟ ଜନତା ପାର୍ଟି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରୁଛି। ଏହାର ଆମେ 2 ରକ୍ତଦାନ ଶିବିର କରୁଛୁ, ଏବଂ ବୃକ୍ଷରୋପଣ ମଧ୍ୟ ହୋଇଛି, ସ୍ୱଚ୍ଛତା ସ୍ୱଚ୍ଛ ଭାରତ ହୋଇଛି। ଆଜି ଏବଂ କାଲି 2 ଧରି ରୋଗୀମାନଙ୍କୁ ସହାୟତା ପ୍ରଦାନ, ଫଳ ବଣ୍ଟନ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ପାଇଁ ଭାରତୀୟ ଜନତା ପାର୍ଟି ସ୍ଥିର କରିଛି, ଏବଂ ଆଗାମୀ ଦିନରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ରଖିଛି।